ନମସ୍କାର, ଜୟ ଜଗନ୍ନାଥ। କାନୁ ଓଡ଼ିଶା ବ୍ଲଗର ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୋର ଏଇଟା ହେଉଛି ଆଜ୍ଞା ଫାଷ୍ଟ ବ୍ଲଗ, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବି ଆମର କେଉଁ କେଉଁ ସୋଫା ଏବେ କାମ ସରିଯାଇଛି ଏବଂ ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଦେଖନ୍ତୁ, ଏଇ ଯେଉଁ ସୋଫାଟା ଆଜ୍ଞା ଦେଖନ୍ତୁ, ଏ ସୋଫାଟା ଆମର କ'ଣ ମଡ଼େଲ? ଏ ସୋଫାର ମଡ଼େଲ କିଏ ଜାଣିଛନ୍ତି ଯଦି, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ ଯେ ଏଇ ସୋଫାର ଆକ୍ଚୁଆଲି ନାଁ କ'ଣ। ଦେଖିବା କେଉଁ ସାଙ୍ଗମାନେ ଜାଣିଛନ୍ତି ଏ ସୋଫାର ନାଁ କ'ଣ। ଆଉ ଗୋଟେ ଦେଖନ୍ତୁ, ଏଇ ଯେଉଁ ମଡ଼େଲଟା ବି ଅଛି, ଏ ମଡ଼େଲଟା ବି ଆମର ଦେଖନ୍ତୁ, ଏଇ ମଡ଼େଲଟା ବି କ'ଣ ତା ନାଁଟା? କାରଣ ଏଇଟା ଗୋଟେ ଚେୟାର ଏଠି ଆଜ୍ଞା ଅଛି, ଆଉ ଗୋଟେ ଚେୟାର ଆଜ୍ଞା ସେ ପଛପଟେ ଅଛି ଏବଂ ତାର ଲମ୍ବାଟା ଆଜ୍ଞା ଏଇଟା ଅଛି। ଏବେ ଦେଖନ୍ତୁ, ଏଇ ଯେଉଁ ସୋଫାଟା ବି ଗୋଟେ ଆସିଛି, ଏଇଟା ଆମର ୟା ସୋଫା ବି ସେଇ ମଡ଼େଲର, କିନ୍ତୁ ଏଇଟାରେ ଦେଖନ୍ତୁ ଟିକେ ପ୍ଲେନ୍ ମଡ଼େଲ ହେଇକି ଏଥିରେ ବଟମ୍ ଦିଆଯାଇଛି ଏବଂ ଏଇଟାରେ ଆମର କ୍ୱିଲ୍ଟେଡ଼ ହେଇଛି ଯେଉଁଟା ବ୍ୟାକ୍ଟା, ଆଉ ତାର ସାମ୍ନାଟା ବି ଦେଖନ୍ତୁ କ୍ୱିଲ୍ଟେଡ଼ ହେଇଛି। ତ ଏଇ ସୋଫାଟା ଆମର ଏଇ ଗୋଟାକ କାହିଁକି ଅଛି? କାରଣ ଦେଖନ୍ତୁ, ଏଇ ଜାଗାରେ ଆମର ମୂଷା କାଟି ଦେଇଛି ଆଜ୍ଞା। ସେ ଦିଆଯାଇଥିଲା ଗୋଟେ କଷ୍ଟମର ଘରକୁ ଆଉ ସେ ନେଇଥିଲେ, ସେ ତାଙ୍କ ଘରେ ମୂଷା ଖାଇଯାଇଥିଲେ। ତେଣୁକରି ସେଥିପାଇଁ ସେ ଦେଇଛନ୍ତି ଯେ ଏଇଟାକୁ କ'ଣ କେମିତି ତାକୁ କରିକି ଟିକେ କର। କିନ୍ତୁ ସେ ତ କପଡ଼ା କାରଣ ଟିକେ ମିଳିବା ଡିଫିକଲ୍ଟ ହେଇଯିବ, କାରଣ ୟୁଜ୍ ହେଇଥିଲା ସୋଫାଟା। ବର୍ତ୍ତମାନ ସେ କପଡ଼ାଟା ଟିକେ ଦେଖିବାକୁ ପଡ଼ିବ, କାରଣ ଦୋକାନରେ ଯାଇକି ସେ ମିଶେଇକି କରିବାକୁ ପଡ଼ିବ, ନହେଲେ ସେ ଅଲଗା ଟିକେ ରହିବ କି ଯାହା ହେବ, ଆଉ ତାକୁ ଦେଖିବା କ'ଣ କରିବା। ଆଉ ଇଏ ବି ଆଜ୍ଞା ଗୋଟେ ସୋଫା ଆସିଥିଲା ରିପେୟାର ହେବା ପାଇଁ। ଏଇଟା ବି ଆଜ୍ଞା ଖୋଲା ଖୋଲି ହେଇକି ସବୁ ତାର ପଡ଼ିଛି। ଆଉ ଏବେ ଦେଖନ୍ତୁ, ଆମର ଏଠି ବି ଆଉ ଗୋଟେ ସୋଫା ଆସିଛି ରିପେୟାର ହେବା ପାଇଁ। ଏଇ ସୋଫାଟା ବି ଦେଖନ୍ତୁ, ଏଇଟା ବି ଆମର କାମ ହେବ। ଏ ଦେଖନ୍ତୁ, ତାର ଅବସ୍ଥା ନାହିଁ ଆଜ୍ଞା, ସବୁ ଭାଙ୍ଗି ଭୁଙ୍ଗି ଯାଇଛି ହାଣ୍ଡେଲ ଏଇଗୁଡ଼ା। ଏଇଟା ସବୁ କାମ ହେବ। ଆଉ ଗୋଟେ ଦେଖନ୍ତୁ, ଏଇଟା ବି ସେ ତାର ହେଉଛି ଲଙ୍ଗଟା, ଏଇଟା ହେଉଛି ଆଉ ଗୋଟେ ଚେୟାର, ସବୁ ଆଜ୍ଞା ସେଟ୍। ଆଉ ଏଇଟା ଦେଖନ୍ତୁ, ଆମର ଏଠି ସବୁ ସିଲେଇ ହେଉଛି ମେସିନ୍, ଆମର କପଡ଼ା ଫପଡ଼ା ସବୁ ଏଠି ସିଲେଇ ହେଲା। ଆଉ ଏଠି ବି ଆମର ବାହାରେ ଦେଖନ୍ତୁ, ଯେହେତୁ ବର୍ଷା ହେଉଛି ତ କ'ଣ କରିବା, ଏ କାଠ ଫାଠ ସବୁ ଥୁଆ ହେଇଛି। ଏଠି ଆମର ସବୁ ଷ୍ଟ୍ରକ୍ଚର ଫ୍ରେମ୍ ଫ୍ରେମ୍ ସବୁ ବାଡ଼ିଆ ହେଲା ବାହାରେ, କାରଣ ଭିତରେ କାମ କଲେ ଗୁଣ୍ଡ ଗାଣ୍ଡି ଉଡ଼ିବ, ଇଏ କରିବ, ଆଉ ସେଥିପାଇଁ ଇଏ କରାହେଉଛି। ହେଲେ ଆପଣ ଏଇ ସୋଫାର ନାଁ କ'ଣ ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ ଯେ ଏଇ ସୋଫାର ନାଁ କ'ଣ ଆଉ ସୋଫାର ଲୁକ୍ଟା କେମିତି ଲାଗୁଛି। ଆଉ ଯଦି ଆପଣମାନେ ସୋଫାର ଅଲଗା କିଛି ଭିଡ଼ିଓ ଚାହୁଁଛନ୍ତି ଯେ ସୋଫା ଆମର କେମିତି ଷ୍ଟାର୍ଟିଂରୁ, ସୋଫା କେମିତି ଆମର ଷ୍ଟାର୍ଟିଂରୁ କେମିତି ଆମର ଫ୍ରେମ୍ ବାଡ଼ା ହେଉଛି, କେମିତି ମାନେ ଫୋମ୍ ଫୋମ୍ ସେଟିଂ ହେଉଛି, କେମିତି କପଡ଼ା ବି ସିଲେଇ ହେଉଛି, କେମିତି ଆମର ମାନେ ସେଟିଂ ସବୁ ବାଡ଼ିଆ ବାଡ଼ି ସବୁ କାମ କେମିତି ହେଉଛି, ସେ ବିଷୟରେ ଆପଣ ଯଦି ଚାହୁଁଛନ୍ତି ଦେଖିବା ପାଇଁ, ତ ମୁଁ ଆପଣଙ୍କ ପାଇଁ ନେକ୍ସଟ ଗୋଟେ ଭିଡ଼ିଓ ବନାଇବି ଆଉ ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି। ତ ଆଜି ପାଇଁ ଟିକେ ଏତିକି ରଖିବି, କାରଣ ଆଜି ଟିକେ ଭିଡ଼ିଓଟା କାଳେ ଲଙ୍ଗ୍ ହେଇଯିବ, କ'ଣ ହେଇଯିବ, ମୁଁ ସେଥିପାଇଁ ଫାଷ୍ଟ କରିଛି ଆଜ୍ଞା। ଆଉ ଆପଣମାନଙ୍କର ଯଦି ଭଲ ପାଇବା ସପୋର୍ଟ ଆଜ୍ଞା ବହୁତ ମିଳିବ, ତ ତାହେଲେ ମୁଁ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇକି ଆଣିବି ଆଉ ନୂଆ ନୂଆ ମଡ଼େଲ ବି ଦେବେ, ଦେଖେଇବି କେମିତି କେମିତି ସବୁ ଡିଜାଇନ୍ ମାନେ ବନା ହେଉଛି। ତ ଫ୍ରେଣ୍ଡସ୍, ଆଉ ଗୋଟେ ହେଲା ଆମର ଆପଣମାନେ ଦେଖନ୍ତୁ, ଆମର ଯେଉଁ ଭାଇମାନେ ଦେଖୁଛନ୍ତି ଯେ ସୋଫା ଆମେ କେଉଁଠୁ ବନେଇବା, ସୋଫା ଗୁଡ଼ା ଅଛନ୍ତି ଯେ ଆମେ ସୋଫା କେଉଁଠି ବନେଇବା, କାରଣ ସେମାନେ ଜାଣିପାରୁନାହାନ୍ତି କେଉଁଠି ବନେଇଲେ ଭଲ ହେବ, କେଉଁଠି କ'ଣ ହେବ। ତ ମୁଁ ଆପଣମାନଙ୍କୁ ସେତିକି ଗ୍ୟାରେଣ୍ଟି ସହିତ କହିପାରିବି। ତ ଆପଣମାନେ ଆସିବେ ଯଦି ମୋ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣ ଆସିବେ, ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ ସବୁ କରିବେ। ତାପରେ ଆପଣ ଆସିବେ, ମୋତେ କହିବେ ଯେ ଏଇ ମଡ଼େଲଟା କି ନାହିଁ ସେଇ ମଡ଼େଲଟା ଦେଖନ୍ତୁ, ଏଇ ମଡ଼େଲଟା ହେଉ କି ନହେଲେ ଅଲଗା ମଡ଼େଲ ବି ଅଛି ସବୁ, ତ ଆମେ ସୋଫା ଆପଣମାନଙ୍କ ପାଇଁ ମୁଁ କରିଦେବି। ଆପଣ ମନ ପସନ୍ଦର କାମ ବି କରିବି ଆଉ ତାପରେ ଭଲ ବି ପ୍ରାଇସ୍ ରହିବ। ତ ଆପଣମାନେ ଆସିଲେ ଦେଖିଲେ ଜିନିଷ ଜାଣିପାରିବେ। ତାପରେ ମୁଁ ବି ନୂଆ ନୂଆ ବ୍ଲଗ୍ସ ବନେଇବି ଆପଣଙ୍କ ପାଇଁ। ଦେଖନ୍ତୁ, ଯେଉଁ ସୋଫା ଆମର କେମିତି ବନା ହେଉଛି, କ'ଣ ହେଉଛି, କେଉଁ କେଉଁ ଜିନିଷ ଦିଆଯାଉଛି, ତ ଆପଣମାନେ ଦେଖିଲା ପରେ ହିଁ ଜାଣିପାରିବେ। ତ ସେଥିପାଇଁ ଆଉ ମୁଁ କହିଲି ଯେ ଯଦି ମୋ ଏ ଚ୍ୟାନେଲକୁ ଟିକେ ନୂଆ ବି ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍, ସେୟାର, କମେଣ୍ଟ ସବୁ କରିଦେବେ। କିନ୍ତୁ କମେଣ୍ଟ କରିକି ଜଣାଇବେ ଯଦି ଯିଏ ଜାଣିଥିବେ, ଦେଖନ୍ତୁ ଏଇ ସୋଫାଟା ମଡ଼େଲଟା ନାଁ କ'ଣ। କିନ୍ତୁ ୟା ପରେ ଆସିବ ଆମର ନେକ୍ସଟ ଆଉ ଗୋଟେ ସୋଫା ବି ବନା ହେବ ଯେତେବେଳେ, ସେତେବେଳେ ତାର ଭିଡ଼ିଓ ବନେଇକି ପକେଇବି ମୁଁ। ତ ଆଜି ପାଇଁ ସାଙ୍ଗମାନେ ମୁଁ ଏତିକି ରହୁଛି। ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗରେ ପୁଣି ଆଉ ଥରେ ଦେଖାଯିବ।